ପିଲାଙ୍କୁ ସ୍ମାର୍ଟଫୋନ୍ଠୁ ବଞ୍ଚାନ୍ତୁ। ଯେଉଁ ପିଲାମାନଙ୍କର ବୟସ 6 ବର୍ଷ ବା ତା'ଠାରୁ କମ୍, ସେମାନଙ୍କ ପାଇଁ ମୋବାଇଲ୍ ସବୁଠୁ ଅଧିକ କ୍ଷତିକାରକ। ତେଣୁ ଏହି ବୟସର ପିଲାମାନଙ୍କୁ କୌଣସି ପରିସ୍ଥିତିରେ ବି ମୋବାଇଲ୍ ଦିଅନ୍ତୁ ନାହିଁ। ତେଣିକି ସେ କାନ୍ଦୁ କିମ୍ବା ତଳେ ଗଡ଼ୁ, ଆପଣଙ୍କ ଉପରେ ରୁଷୁ କିମ୍ବା ରାଗୁ, 6 ବର୍ଷରୁ କମ୍ ପିଲାଙ୍କୁ ମୋବାଇଲ୍ ଜମାରୁ ବି ଦିଅନ୍ତୁ ନାହିଁ। ତେଣିକି ଯାହା ବି ହୋଇଯାଉ ନା କାହିଁକି। जदि आपणक आम भिड्टे भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।